ଆଶା କରୁଛି ଭୁବନପୁରରୁ ଭଲରେ ଥିବେ ସମସ୍ତେ। ଆଜି ମୁଁ ସକାଳୁ ସକାଳୁ ଉଠିଯାଇଛି। କ'ଣ ତୋ ଫାଇନାଲି? ମୁଁ ରାତି ତିନିରୁ ଉଠି ମାମୁଁ ମାଇଙ୍କୁ ଆଠମଲ୍ଲିକ ନେଇ ଛାଡ଼ୁଛି ସ୍ପାଇସି ବସ୍କୁ। ସେ ଯିବେ ଦଶପଲ୍ଲା ଯିବେ, ଦେଖିପାରୁଥିବେ ମୁଁ ଯାଉଛି ଆଠମଲ୍ଲିକ ଅଭିମୁଖେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଠମଲ୍ଲିକ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ସ୍ପାଇସି ବସ୍ ବର୍ତ୍ତମାନ ଷ୍ଟାଣ୍ଡରେ ଲାଗିଛି, ବର୍ତ୍ତମାନ ଛାଡ଼ିବ। ସେ ଭିତରେ ମୁଁ ଚା ଟିକେ ପିନେବା ସ୍ପାଇସି ବସ୍। ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ସ୍ପାଇସି ବସ୍ ବର୍ତ୍ତମାନ ଷ୍ଟାଣ୍ଡରୁ ଛାଡ଼ି ନାହିଁ। ମାମାଙ୍କୁ ବସେଇଲେ ମୁଁ ରିଟର୍ନ କରିବି ଘରକୁ। ଦେଖିପାରୁଥିବେ ଷ୍ଟାଣ୍ଡରେ ଅଛି ସ୍ପାଇସି ବସ୍। ବର୍ତ୍ତମାନ ବସ୍ଟି ଚାଲିବା ପାଇଁ ଷ୍ଟାର୍ଟ ହେଇଯାଇଛି। ମାଆ ମାଇଙ୍କୁ ମୁଁ ବସ୍ରେ ବସେଇଦେଲି, ତାପରେ ମୁଁ ବାହାରିବି। ବର୍ତ୍ତମାନ ମୁଁ ଆଠମଲ୍ଲିକରୁ ରିଟର୍ନ କଲି। ସମୟ ବର୍ତ୍ତମାନ 4:30। ଦେଖିପାରୁଥିବେ ମୁଁ ସ୍ପିଡ଼ ବହୁତ ଯାଉଛି। ଏବେ ଦେଖିପାରୁଥିବେ ମାଣିକି ପଥର ନିକଟରେ ବନ୍ଧ ପାଖରେ ମା ମନକେଙ୍କ ତୀର୍ଥସ୍ଥଳୀ। ଏଇଟା କଳା ଘୋଡ଼ା, ଏଇଟା ହେଉଛି ଧଳା ଘୋଡ଼ା। ଦୁଇ ପାଖରେ ଅଛନ୍ତି ମାଙ୍କ। ରାସ୍ତା ପୁରା ଶୂନଶାନ, ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ କୌଣସି ଗାଡ଼ି ନାହିଁ। 4:30 ରାତି, ବର୍ତ୍ତମାନ ମୁଁ ଏକଲା ଗତି କରିବି। ତ ଫାଇନାଲି ମୁଁ ଗାଁରେ ପହଞ୍ଚିସାରିଛି। ଦେଖିପାରୁଥିବେ କୁକୁର ସବୁ ହକୁଛନ୍ତି। ଏବେ ମୁଁ ଚାଲିଲି ଘରକୁ। ଅଲଗା କିଛି ଆଣିନ? ବଜାବୁଜି ସବୁ ଅଛି, କାଢ଼ି ଖାଇ ଦେବ ବଜାରା ଖାଇବାକୁ। ଗଞ୍ଜା ଇଆଡ଼େ ଟିକେଟ୍ ରହିଲେ ଧରିବ ପାଟିରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେତେରୁ ଯେତେ ସେୟାର କରନ୍ତୁ। ଓକେ, ତମେ ଟିକେ କହିଲ ରିଷି, ସାଙ୍ଗମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ରିଷି ବାଟକୁ ଯାଉଛି, କାହିଁକିନା ତାର ଝିଅ ଆସୁଛନ୍ତି, ମାନେ ମୋର ବଡ଼ ଦିଦି ଆସୁଛନ୍ତି।
ଭୁବନେଶ୍ୱରରୁ, ସେଥିପାଇଁ ସେ ବାଟକୁ ଯାଇ ବାରିଶ ନେଇଯାଇଛନ୍ତି ତାଙ୍କ ଝିଅକୁ। ରିଷି ବର୍ତ୍ତମାନ ସେଇଠୁ ଅନେଇକି ରହିଛନ୍ତି, କେତେବେଳେ ଝିଅ ଆସିବେ ବୋଲି। ତ ଫାଇନାଲି ଦିଦି ଆସିସାରିଲେଣି, ଦେଖିପାରୁଥିବେ ରାକେଶ ବର୍ତ୍ତମାନ ସାଇକେଲରେ ଦିଦିଙ୍କୁ ବସେଇକି ଆଣୁଛି। ଦେଖିପାରୁଥିବେ ଦିଦି ଆସିଯାଇଛନ୍ତି, ରିଷିର ମନ ବହୁତ ଖୁସି, ଦେଖିପାରୁଥିବେ କେତେ ଖୁସି, ଦୌଡ଼ିଲେଣି ଦିଦିଙ୍କ ପଛରେ। ତ ଫାଇନାଲି ଦିଦି ଆସିଯାଇଛନ୍ତି ଖବର ନ ଦେଇ। କେନ୍ ଗାଡ଼ି ଆଇଲୁ? ଦେଖୁଛୁ ଭାଇ ଗୋଟେ ଦେ ଚିତ୍ର ଫୁଲଟା କେତେଟା ଶାଢୀ ଖୁସି କେତେ ଖୁସି କେତେଟା କେତେ ପ୍ରକାର କଲର ଭଲ ଲାଗୁଛି ଏଟା ବଢିଆ ଲାଗୁଛି ବାପା ଏବେ ବର୍ତ୍ତମାନ ଖାଉଛନ୍ତି ସୁନ ପାପଡ଼ି ଦେଖିପାରୁଥିବେ। ଓକେ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନୂଆ ଥିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ ଆଉ ବେଲ୍ ଆଇକନ୍ଟି ଦବାଇ ଦେବେ। ରହିଲି ଅଲ୍, ଜୟ ଜଗନ୍ନାଥ।